ରାମପୁର ଜଙ୍ଗଲରେ 7 ଦିନ ଧରି ଝଡ଼ ବର୍ଷା ହେଲା। ଝଡ଼ ବର୍ଷା ଏମିତି ଲାଗି ରହିଲା ଯେ ଜଙ୍ଗଲରେ ରହୁଥିବା କୌଣସି ବି ପ୍ରାଣୀ ଖାଇବାକୁ ପାଇଲେନି। ସେହି ଜଙ୍ଗଲରେ ରହୁଥିଲା ଗୋଟେ ଶିଆଳ। ସେ ଭୋକ ସହି ନପାରି ବାହାରକୁ ବାହାରି ଆସିଲା। ପ୍ରଥମେ ତା ଦୃଷ୍ଟିରେ ପଡ଼ିଲା ଗୋଟେ ଠେକୁଆ। ଯେମିତି ତାକୁ ଖାଇବାକୁ ଯାଇଛି, ଠେକୁଆଟି ଡେଇଁ ଲମ୍ଫଟ ମାରି ବୁଦା ଭିତରକୁ ପଶିଗଲା। ତାପରେ ଶିଆଳ କିଛି ବାଟ ଚାଲିବା ପରେ ଦେଖିଲା ଗୋଟେ ବଗ ବସିଛି। ଯେମିତି ସେ ବଗ କତିକି ଯାଇଛି, ବଗଟି ଜାଣିପାରି ସେଠାରୁ ଉଡ଼ି ପଳେଇଗଲା। ତେବେ ଶିଆଳଟି ଆଉ କିଛି ଚିନ୍ତା ନ କରି ଗୋଟେ ଗୁମ୍ଫା ଭିତରେ ପଶିଗଲା। ତେବେ ସେ ଗୁମ୍ଫାଟି ଥିଲା ଗୋଟେ କୁମ୍ଭୀରର। କୁମ୍ଭୀରଟି ସେତେବେଳେ ଗୁମ୍ଫା ଭିତରେ ନଥିଲା, କିନ୍ତୁ ସେ ଗୁମ୍ଫା ଭିତରେ ସିଂହରାଜା ବସିଥିଲେ ଆଉ ସେ ଶିଆଳକୁ ଦେଖି ପାଟି କଲେ। ଆରେ, ତୋର ତ ବଡ ସାହସ! ଗୁମ୍ଫା ଭିତରେ କୁମ୍ଭୀର ନଥିବା ବେଳେ ତୋର ଏଠି କି କାମ? ପଳା, ଜଲ୍ଦି ପଳା ଏ ଗୁମ୍ଫାରୁ। ଦେଖନ୍ତୁ ମହାରାଜ, କୁମ୍ଭୀର ଭାଇଙ୍କ ସହିତ ମୋର ଗୋଟେ ଜରୁରୀ କଥାବାର୍ତ୍ତା ଅଛି, ସେଥିପାଇଁ ମୁଁ ଆସିଛି। ଦେଖ, ତୁ ବହୁତ ଚାଲାକ, ମୁଁ ଜାଣିଛି। ତେଣୁ ତୁ ନିହାତି କିଛି ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛୁ। କୁମ୍ଭା ଆସିବା ଆଗରୁ ତୁ ଜଲ୍ଦି ଏଠୁ ଛାଡ଼ିକି ପଳା, ନହେଲେ ସେ ତୋତେ ମାରିକି ଖାଇଯିବ। ମହାରାଜ, କୁମ୍ଭୀର ଭାଇ ମତେ ଜମାରୁ ବି ମାରିକି ଖାଇବେନି, କାହିଁକି ନା ମୁଁ ତାଙ୍କୁ ଗୋଟେ ଖବର ଦବାକୁ ଆସିଥିଲି। ଆଚ୍ଛା, କି ଖବର ଦବାକୁ ଆସିଥିଲୁ, ମତେ ଟିକେ କହିଲୁ? କଥା କଣ କି ମହାରାଜ, ଆରପଟ ଜଙ୍ଗଲରେ ପାଣିରେ ନିଆଁ ଲାଗିଛି। ମୁଁ ସେଇ ଖବର ଦବା ପାଇଁ କୁମ୍ଭୀର ଭାଇ ପାଖକୁ ଆସିଥିଲି। ଆରେ, ନିଆଁ ଲାଗିଛି? କୋଉଠି ନିଆଁ ଲାଗିଛି କିରେ? ଆରେ କୁମ୍ଭୀର ଭାଇ, ତମେ ଜାଣିନ? ଆରପଟ ଜଙ୍ଗଲରେ ନଦୀରେ ବା ନିଆଁ ଲାଗିଛି, ନଈ ପାଣିରେ। ଆରେ, ତୁ ଆମକୁ କଣ ବୋକା ଭାବୁଛୁ କି? ମୁଁ ବା ଆରପଟ ଜଙ୍ଗଲରୁ ପାଣିରୁ ମାଛ ଧରିକି ନିଜେ ନେଇକି ଆସିଲି। କୋଉଠି ତ ନିଆଁ ଲାଗିନି। ଆରେ, ତା ମାନେ ତୁ ମତେ ସେତେବେଳୁ ମିଛ କହି ଚାଲିଛୁ? ଆରେ ତ କୁମ୍ବା, ଆକୁ ଏଇଠି ମାରିକି ଖାଇବା। ଆରେ ହଁ ମହାରାଜ, ଆକୁ ଆମେ ଆଜି ଏଇଠି ହିଁ ମାରିକି ଖାଇବା। ତେବେ ଏଇ କଥା ଶୁଣି ଶିଆଳ ମନରେ ଛାନିଆ ପଶିଲା। ହେଲେ ସେ ତା ମନକୁ ଦୃଢ଼ କରି ଗୋଟେ କଥା ଚିନ୍ତା କଲା। ଆଜ୍ଞା ମହାରାଜ, ଗୋଟେ କଥା ଥିଲା। ଆଚ୍ଛା, କି କଥା ଥିଲା ତୋର? ମହାରାଜ, ମୁଁ ଏମିତିରେ ତ ମରିବି ଆଉ ସେମିତିରେ ତ ମରିବି, ଯେମିତି ହେଲେ ଆପଣ ମତେ ଖାଇବେ। ହେଲେ ତା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ଥିଲା। କଣ ତୋର ଇଚ୍ଛା ଥିଲା, ଜଲ୍ଦି କହ। କଥା କଣ କି ମହାରାଜ, ନଈ ମାଛ ଟିକେ ପାଟିରେ ବାଜିଲେ ଭଲ ହେଇଥାନ୍ତା, ମଣିଷ ଟିକେ ଶାନ୍ତିରେ ମରି ପାରିଥାନ୍ତା। ମହାରାଜ, ଆମେ କାହିଁ ୟା କଥାକୁ ଶୁଣିବା? ଆରେ, ତୁ ଚୁପ କର। ମୁଁ ତାକୁ କଥା ଦେଇଛି ମାନେ ସେଇଆ ନଈ ମାଛ ଖାଇବ। ଆରେ ଶିଆଳ, ଖା ଖା, ଜଲ୍ଦି ଖା। ତୁ ଖାଇସାରିଲେ ମୁଁ ତତେ ଖାଇବି। ଆଉ ଶିଆଳଟି ଖାଉ ଖାଉ ମାରିଲା ଖଞ୍ଜରେ ଚମ୍ପଟ ଅଧାରୁ। ତେବେ ସିଂହରାଜା ତା ପଛରେ ଗୋଡ଼େଇଲେ। ହେଲେ ଶିଆଳ କଣ ଆଉ ଧରା ଦେଲା? ମାରିଲା ଡିଆଁ ଏକାଥରେ ଜଙ୍ଗଲ ଭିତରକୁ।